ଯୋଗା ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ଧାମନଗରରୁ ବାଙ୍କିପୁର, ଗୋଟିଏ ଆପଣ ଜାଣିଛନ୍ତି ଓଡ଼ିଶାର ଗୋଟିଏ କନଷ୍ଟିଚୁଏନ୍ସି, ଆଉ ଗୋଟିଏ ବିହାରର ଗୋଟିଏ କନଷ୍ଟିଚୁଏନ୍ସି। ଉଭୟରେ ଗୋଟିଏ ବାଇ ଇଲେକ୍ସନ୍ ହୋଇଛି, ଆଉ ସେ ବାଇ ଇଲେକ୍ସନ୍ କିଭଳି ଭାବରେ ରାଜ୍ୟ ରାଜନୀତିର ଦିଶା ବଦଳେଇଛି ତା ଉପରେ ଏହି ଆଲୋଚନା। ଜଣେ ନିରପେକ୍ଷ ଭୋଟର ହିସାବରେ ମୁଁ କିଛି ତଥ୍ୟ ରଖିବି, ତା ସହିତ କିଛି ଭାବନା। ଆଶା କରୁଛି ରାଜନୈତିକ ବିଶେଷଜ୍ଞ, ବିଶ୍ଳେଷକ, ତା ସହିତ ଯେଉଁମାନେ ରାଜନୀତିର ଚାଣକ୍ୟ, ଯେଉଁମାନେ ଅଙ୍କ କଷନ୍ତି, ସେ ନିଶ୍ଚିତ ଭାବରେ ଏଥିରୁ କିଛି ସଂକେତ ପାଇବେ। ଏଥିରେ କିଛି ଇମୋସନ୍ ଅଛି, ତା ସହିତ କିଛି ତଥ୍ୟ। ଏହିସବୁ ଆଲୋଚନା ଭିତରେ ଯଦି ଗୋଟେ ଉଦ୍ଦେଶ୍ୟ କିଛି ରହିଛି, କାହିଁକି ନା ଆମେ ନିରପେକ୍ଷ ଭୋଟର ହିସାବରେ ଯଦି ଏଇଟା ଚିନ୍ତା କରିବା, ବାରମ୍ବାର ସରକାର ପରିବର୍ତ୍ତନ କଲେ ଯେ ଆମର ଭାଗ୍ୟ ପରିବର୍ତ୍ତନ ହୋଇଯିବ ସେଇଟା ନୁହେଁ। ତେଣୁ ଯେଉଁ ସରକାର ସରକାରୀ ବିଧି ବ୍ୟବସ୍ଥା ଭିତରେ ଥାଆନ୍ତି, ତାଙ୍କ ପାଖରେ କ୍ଷମତା ଥାଏ, ତାଙ୍କୁ ଚେତେଇ ବି ଦେବା, ପରାମର୍ଶ ଦେବା। ସେମାନେ ପରାମର୍ଶକୁ ଗ୍ରହଣ କଲେ ଆମର ଭଲ, ଆଉ ତାଙ୍କର ବି ଭଲ। ଯଦି ପରାମର୍ଶକୁ ଗ୍ରହଣ ନ କରିବେ ତାହେଲେ ଏତିକି ମୁଁ କହିବି, ବ୍ୟବସ୍ଥାର ପରିବର୍ତ୍ତନ ହେବ ନାହିଁ, କିନ୍ତୁ ସରକାରର ପରିବର୍ତ୍ତନ ହୋଇଯାଇପାରେ। କିନ୍ତୁ ବାରମ୍ବାର ସରକାରର ପରିବର୍ତ୍ତନ ହୋଇଗଲେ ଯେ ବ୍ୟବସ୍ଥାର ପରିବର୍ତ୍ତନ ହେବ ଆଦୌ ନୁହେଁ। କାହିଁକିନା ଆପଣ ଜାଣିଛନ୍ତି ରାଜନୀତିରେ ସେଭଳି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କେରାଣ୍ଡି ଭଳି ଏପଟରୁ ସେପଟ ହୁଅନ୍ତି। ସେମାନେ ସବୁବେଳେ ସବୁ ସ୍ଥାନରେ ରହି କିଛି ନିଜ ସ୍ୱାର୍ଥ ସାଧନ କରନ୍ତି, କିନ୍ତୁ ଜନତାଙ୍କୁ କିଛି ମିଳେ ନାହିଁ। ତେଣୁ ମହାପ୍ରଭୁଙ୍କର କୃପାଲାଭ କରିବାକୁ ହେଲେ ଆମକୁ ସବୁବେଳେ ଗ୍ରହଣ କରିବାକୁ ପଡ଼ିବ ଯେଉଁ ଦଳ ଆମ ସହିତ ରହିଛି ନିଜର ବୋଲି, ଯେଉଁମାନେ ସରକାରରେ ଅଛନ୍ତି ସେ ସରକାର ନିଜର ବୋଲି ପରାମର୍ଶ ଦେବାକୁ ପଡ଼ିବ, କାହିଁକିନା ନିଜର ବୋଲି ଭାବି। କାହିଁକିନା ରାଜନୀତିରେ କେଉଁଟା ପରମାନେଣ୍ଟ ନୁହେଁ। କାହିଁକିନା ଆପଣ ଯାହାଙ୍କୁ ଚୋର ବୋଲି ଭାବି ହଟେଇବେ, ଆଉ ଗୋଟିକୁ ଦେବେ, ସେ ଚୋର ଦଳ ସେଠି ବି ସାମିଲ ହୋଇଯିବେ। ତେଣୁ ନିରପେକ୍ଷ ହେବାକୁ ଦରକାର। ନିରପେକ୍ଷ ଭୋଟର ହିସାବରେ ମୁଁ ଏ କଥା କହୁଛି। କାହିଁକି ମୁଁ କହୁଛି ମୁଁ ନିରପେକ୍ଷ, ଆଉ କାହିଁକି ଆପଣଙ୍କୁ ମାନିବାକୁ ବି ପଡ଼ିବ ନିରପେକ୍ଷ? ବିଶେଷ କରି ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁମାନେ ତୁଙ୍ଗ ନେତୃବୃନ୍ଦ ଅଛନ୍ତି, ତା ସହିତ ଭାରତର ମଧ୍ୟ, ତା ସହିତ ଅନ୍ୟାନ୍ୟ ଦଳମାନଙ୍କୁ କହିବାକୁ ଚାହେଁ ଯେ ଇଏ ମଧ୍ୟ ସୁବର୍ଣ୍ଣ ସୁଯୋଗ। ଆଉ କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ମଧ୍ୟ କରିବି, ସେଥିରୁ ନିଶ୍ଚିନ୍ତ ଭାବରେ ରାଜନୀତିରେ କିଛି ପରିବର୍ତ୍ତନ ଆସିବ ବୋଲି ଆଶା କରିବି। କାହିଁକି ମୁଁ କହୁଛି ନିରପେକ୍ଷ? ନିରପେକ୍ଷ ଭୋଟର ନଥିଲେ ରାଜନୀତିର ଚାଣକ୍ୟମାନେ ଯେଉଁ ଅଙ୍କ କଷନ୍ତି ସେ ଅଙ୍କ ଭୁଲ ହୁଅନ୍ତା ନାହିଁ। ନିରପେକ୍ଷ ଭୋଟର ଅଛନ୍ତି ବୋଲି ରାତି ଅଧର ସେଇ ଟଙ୍କା ବଣ୍ଟା ଆଉ ସେଇ ମାଂସ ମଦ ଏସବୁ ଆସର ତାହେଲେ ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ ଦିଅନ୍ତା ନାହିଁ। ଯିଏ ଜିତୁଥାନ୍ତା ବାରମ୍ବାର ଜିତୁଥାନ୍ତା। ଆମେ ଆରମ୍ଭ କରିବା ଧାମନଗର ପ୍ରସଙ୍ଗ। ଧାମନଗରରେ ଆପଣ ଜାଣିଛନ୍ତି 10 ବର୍ଷର ଗଡ଼। ତା ଆଗରୁ ଉଭୟ ଦଳ ମିଶିକି ବିଜେଡ଼ି ବିଜେପି ଶାସନ କରୁଥିଲେ। 10 ବର୍ଷର ଯେଉଁ ଗଡ଼ ବିଜେଡ଼ିର ଥିଲା, ଏ ଗଡ଼ ଭୁଷୁଡ଼ି ପଡ଼ିଲା ଯେତେବେଳେ ଆପଣ ଜାଣିଛନ୍ତି ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଯେତେବେଳେ ବାରମ୍ବାର ହାରିଲା ପରେ ଗୋଟିଏ ଆହ୍ୱାନ ଦେଲେ ଯେ ଏଇଟା ମୋର ଶେଷ ନିର୍ବାଚନ, ଆପଣମାନେ ଗୋଟିଏ ଭୋଟ ଦିଅନ୍ତୁ, ନହେଲେ କାଠ ଖଣ୍ଡେ ଦିଅନ୍ତୁ, ଶେଷରେ ମୁଁ ମଶାଣିକୁ ଯିବି। ଇଏ ଯେଉଁ ଅପିଲ ଥିଲା, ସେଥିରେ ଯେଉଁ ସିମ୍ପାଥି ଥିଲା, ସେ ସିମ୍ପାଥି ଆଉ ତା ସହିତ କେଉଁଠି ନା କେଉଁଠି ଆଣ୍ଟି ଇନକ୍ୟୁମ୍ବେନ୍ସି ଯେଉଁ ଥିଲା, ଇଏ ମିଶିଗଲା ପରେ ପ୍ରାୟ ପାଖାପାଖି 5,000 ଭୋଟରେ ସେ ବିଜୟ ହାସଲ କଲେ। ମୋଦିଙ୍କ ହାୱା ହଉ ସିମ୍ପାଥି ହଉ ବିଜୟ ତ ମିଳିଗଲା, କିନ୍ତୁ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେଲା ନାହିଁ। କାହିଁକିନା ବିଜେଡ଼ି କ୍ଷମତାରେ ପୁଣି ରହିଲେ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ତାପରେ ଯେତେବେଳେ ସେ ନେତାଙ୍କର ଦେହାନ୍ତ ହୋଇଗଲା ଦୁର୍ଭାଗ୍ୟଜନକ ଭାବରେ, ଯେତେବେଳେ 2022 ମସିହାରେ ବାଇ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନରେ ଦୁଇଟି କଥା, ଗୋଟେ ହେଉଛି ସିମ୍ପାଥି, ଆପଣ ଜାଣିଛନ୍ତି ତାଙ୍କର ପୁତ୍ର ପୁଣି ରାଜନୈତିକ ମଇଦାନକୁ ଆସିଲେ। ତା ସହିତ ଗୋଟିଏ କଥା ଜାଣନ୍ତୁ, ବାଇ ଇଲେକ୍ସନରେ ଯେଉଁ ଦଳ ସରକାରରେ ଥାଆନ୍ତି ତାଙ୍କର କଳ ବଳ କୌଶଳ ସବୁ ଲଗେଇ ଦିଅନ୍ତି, ଆଉ ଲଗେଇଥିଲେ ମଧ୍ୟ ଧାମନଗରରେ, କିନ୍ତୁ ଫଳ ମିଳିଲା ନାହିଁ। କେଉଁଠି ନା କେଉଁଠି ଅହଙ୍କାର କହିପାରନ୍ତି ବା ଅନେକ ଦିନର ଶାସନ ଭିତରେ ରହିକି ସରକାର ଯେଉଁଭଳି ଭାବରେ ଟିକେ ଲୋକମାନଙ୍କ ଆକ୍ରୋଶର ସ୍ୱରକୁ ଶୁଣିବାର ଥିଲା, କେଉଁଠି ନା କେଉଁଠି ସେମାନେ କିଛି ଭୁଲ କରିଥିବେ, ତାର ଫାଇଦା ମିଳିଲା ଭାରତୀୟ ଜନତା ପାର୍ଟିକୁ। ସବୁ ଜିନିଷ ଏକ ହୋଇଗଲା ଆଜ୍ଞା। ଯେତେବେଳେ ସମୟ ଆସେ ନା,
ସେତେବେଳେ ସବୁ କିଛି ଆପଣଙ୍କ ସପକ୍ଷରେ ବା ବିପକ୍ଷରେ ଯାଏ ଆପଣଙ୍କର କର୍ମକୁ ନେଇକି। ଏଠି ବିଜେଡିର ବିପକ୍ଷରେ ଗଲା, ଭାରତୀୟ ଜନତା ପାର୍ଟିର ସପକ୍ଷରେ ଗଲା ସିମ୍ପାଥି, ତା ସହିତ ଆଣ୍ଟି ଇନକ୍ୟୁମ୍ବେନ୍ସି, ତା ସହିତ ଲୋକଙ୍କର ଯେଉଁ ଆକ୍ରୋଶ ବି ରହିଲା, କେଉଁଠି ନା କେଉଁଠି ଗ୍ରିଭାନ୍ସ ରିଡ୍ରେସାଲ ସେଇଭଳିଆ ହେଉନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ଯେତେବେଳେ ବାଇ ଇଲେକ୍ସନର ଫଳ ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଚାଲିଗଲା, ସେଠି ଆଶା ସଞ୍ଚାର ହେଲା କେବଳ ଯେ ଭାରତୀୟ ଜନତା ପାର୍ଟିର ନୁହେଁ ବା କର୍ମୀଙ୍କର ନୁହେଁ, ଲୋକମାନଙ୍କ ମନରେ, ଭୋଟରମାନଙ୍କ ମନରେ ଯେ ହଁ ସରକାର ପରିବର୍ତ୍ତନ କରାଯାଇପାରିବ। ତେଣୁ ଏହାର ପରିଣତି ଆପଣ ଦେଖନ୍ତୁ, ଯେଉଁ ମଞ୍ଜି ପୋତା ହୋଇଥିଲା ସେଟା ଧୀରେ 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 ପ୍ରସ୍ଫୁଟିତ ହେଲା, ଗୋଟେ ବିରାଟ ବୃକ୍ଷରେ ପରିଣତ ହେଲା। 2024ର ଯେତେବେଳେ ଇଲେକ୍ସନ ଆପଣ ଦେଖିଛନ୍ତି, କେଉଁଠି ନା କେଉଁଠି ମୁଁ କହିବିନି ବିଜେପି ବହୁତ କିଛି କରିଦେଲେ, କିନ୍ତୁ ଯେଉଁ ନିରପେକ୍ଷ ଭୋଟର କଥା କହୁଥିଲି ସେ କେବଳ ଜଣେ ନୁହନ୍ତି, ତାଙ୍କ ପରିବାର ନୁହନ୍ତି, ତା ସହିତ ସେଟା ଗୋଟେ ସଂକ୍ରମଣ। ସମସ୍ତେ ବୁଝାନ୍ତି ଯେ ହଁ ଏଥର ପରିବର୍ତ୍ତନ ହୋଇପାରିବ। ବ୍ୟବସ୍ଥାର ପରିବର୍ତ୍ତନ ହେଉନି, ତେଣୁ ସରକାରର ପରିବର୍ତ୍ତନ ହୋଇପାରିବ। ସେମାନେ ଏଇଟା ଗୋଟେ ଅଣ୍ଡର କରେଣ୍ଟ ଯାଏ, ଆଉ ସେଠି ପଇସା କିଛି କାମ କରିପାରିବ ନାହିଁ। ତେଣୁ ରାଜନୈତିକ ଅଙ୍କ ମଧ୍ୟ ଖରାପ ହୋଇଯିବ, ଚାଣକ୍ୟମାନେ ମଧ୍ୟ ଫେଲ୍ ହୋଇଯିବେ। ସେଇଭଳି ପରିସ୍ଥିତି ଉପୁଜିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରିଣତି ଏମିତି ହେଲା ଯେ କେହି ବିଶ୍ୱାସ କରିପାରିଲେ ନାହିଁ, କେତେ ବର୍ଷର ଗୋଟେ ଗଡ଼ ସିଏ ଧ୍ୱଂସ ହୋଇଗଲା। ଆଉ ତା ସହିତ ଯିଏ ଭାବିନଥିଲେ, ଆଶା କରିନଥିଲେ ଏଭଳି ଫଳ ପାଇବେ ବୋଲି, ସେମାନଙ୍କୁ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ବିଜୟ ମିଳିଲା। ଆଶ୍ଚର୍ଯ୍ୟଜନକ ସେଇମାନଙ୍କୁ, କିନ୍ତୁ ମୋ ଭଳି ନିରପେକ୍ଷ ଭୋଟରମାନଙ୍କୁ ନୁହେଁ। କାହିଁକିନା ନିରପେକ୍ଷ ଭୋଟର ଯେତେବେଳେ ଥାଆନ୍ତି, ସେମାନେ ବହୁତ କିଛି ଭାବିକି, ସେମାନଙ୍କର ଭାବନା ବି ସେଥିରେ ଥାଏ, ସେମାନଙ୍କର ଗୋଟେ ଆଶା ଆକାଂକ୍ଷା ବି ଥାଏ, ତା ସହିତ ବୁଦ୍ଧି ବିବେକ ସହ ସେମାନେ ଭୋଟ ଦେଇଥାନ୍ତି। ତେଣୁ ଆଶା ଥାଏ। ଆଉ ଯେତେବେଳେ ନିରପେକ୍ଷ ହୋଇ ଆପଣ କେଉଁଠି ନା କେଉଁଠି ଗୋଟେ ସଚୋଟ ଉପାୟରେ କିଛି ଆପଣ କାର୍ଯ୍ୟ କରୁଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ରହେ। ଆଉ ଆଜି ଯେଉଁ ପରିଣତି ଆପଣ ଦେଖୁଛନ୍ତି ସେଟା ଆହୁରି ଭୟଙ୍କର, ଆହୁରି ଭୟାନକ। କାହିଁକି କଥା କହୁଛି ଯେ ରାଜ୍ୟ ରାଜନୀତିରେ ଥିବା ବିଜେପିର ନେତୃବୃନ୍ଦ ଭଲ ଭାବରେ ଦେଖନ୍ତୁ, ତା ସହିତ ଯେଉଁମାନେ କେନ୍ଦ୍ରରେ ଅଛନ୍ତି ସେମାନେ ମଧ୍ୟ ଜାଗି ଯାଆନ୍ତୁ। କାହିଁକି କଥା କହୁଛି, ବାଙ୍କିପୁରର ଯେଉଁ ନିର୍ବାଚନ, ଯେଉଁ ବାଇ ଇଲେକ୍ସନ ହେଇଛି, ଉପନିର୍ବାଚନ, ସେ ଆହୁରି ଖତରନାକ ସନ୍ଦେଶ ଦେଉଛି। କାହିଁକି ନା ସେଠାରେ ଦେଖନ୍ତୁ, ଆପଣ ଯିଏ ସେ ଆସନ ଛାଡ଼ିକି ଯାଉଛନ୍ତି ସେ ହେଉଛନ୍ତି ରାଷ୍ଟ୍ରୀୟ ସଭାପତି। ତାମାନେ ଭାବନ୍ତୁ କେଉଁଭଳି ଭାବରେ ସେଠି କଳ ବଳ କୌଶଳ ମଧ୍ୟ ଲଗାଯାଇଥିବ, 30 ବର୍ଷର ଗଡ଼। କିନ୍ତୁ ନିରପେକ୍ଷ ଭୋଟର ଯେତେବେଳେ ମୁହଁ ଫେରେଇ ନେଲେ, ସେତେବେଳେ ଆପଣ ମନେ ରଖିଥାନ୍ତୁ, ସେ ହାୱାକୁ ଆପଣ ନା ମୋଦି ହାୱା ଅଟକେଇ ପାରିବ, ନା ଗଡ଼କରୀଙ୍କ ହାୱା ଅଟକେଇ ପାରିବ, ନା ଆପଣଙ୍କର ଯିଏ ମୁଖିଆ ହୋଇଛନ୍ତି ନିତିନ ନବୀନଙ୍କ ହାୱା ଅଟକେଇ ପାରିବ, ନା କୌଣସି ହାୱା, ଆପଣ ଯେକୌଣସି ହାୱା କୁହନ୍ତୁ, ସେ ନବୀନଙ୍କ ହାୱା ହେଉ ବା କେଜରିୱାଲଙ୍କ ହାୱା ହେଉ, କିଛି ସେଠି କାମ ଦେବ ନାହିଁ। ସେମିତି ପରିଣତି ହେଲା। ମୁଁ ଏ ସନ୍ଦେଶ କେବଳ ଏତିକି କହି ଦେବାକୁ ଚାହୁଁଛି ଯେ ସେଇଭଳି ପରିସ୍ଥିତି ଉପୁଜିଲାଣି। ଏଠି ଆପଣ ଆଦୌ ତିଷ୍ଠି ପାରିବେ ନାହିଁ। କେବଳ ଗୋଟିଏ ଶେଷ ଚିକିତ୍ସା, ସେଇଟା ହେଉଛି ଲୋକମାନଙ୍କ ସହିତ ସମ୍ବାଦ କରିବା, ଲୋକମାନଙ୍କର ଇନପୁଟ୍ ନେବା। କାହିଁକି ନା ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କନଭିକ୍ସନ ସହିତ ଏ କଥା କହିବାକୁ ଚାହେଁ। ବର୍ତ୍ତମାନ ମୁଁ ନିଜେ ମଧ୍ୟ ଏଇ ଦଳକୁ ଭୋଟ ଦେଇଛି, ଯେ ଯେତେବେଳେ ଆଶା ଆଉ ରହେ ନାହିଁ, ଭରସା ଆଉ ସେ ବ୍ୟକ୍ତି ବା ଲିଡରସିପ୍ ଉପରେ ରହେ ନାହିଁ, ସେତେବେଳେ ପରିସ୍ଥିତି ଭୟାନକ ହେଇଯାଏ। କେବଳ ମହାପ୍ରଭୁ ହିଁ ଭରସା। ଏଠି ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ କଥା ମୁଁ କହୁଛି, ସମର୍ପିତ ହୋଇ ଭରତଙ୍କ ଭଳି ଯଦି ରାମଙ୍କର ପାଦୁକା ରଖି, ପ୍ରଭୁ ଶ୍ରୀରାମଙ୍କ ପାଦୁକା ରଖି ଭରତ ଯେମିତି ନୀତି ଆଦର୍ଶରେ ଶାସନ କରୁଥିଲେ, ଯଦି ସେଭଳି ଆଉ 2-2.5 ବର୍ଷ ଏ ସରକାର କରନ୍ତି, ଯେଉଁଟା କରିପାରିବେନି, କାହିଁକିନା ସେ ନିୟନ୍ତ୍ରଣ ନାହିଁ। କାହିଁକିନା ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ କହୁଛି, ଓଡ଼ିଆରେ କହୁଛି, ସେମାନେ ହିନ୍ଦୀରେ ବୁଝେଇ ଦେବେ। ତାଙ୍କର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ଏଠି ମନମୋହନ ସାମଲ ବାବୁ ହୁଅନ୍ତୁ ବା ସେଠାରେ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, କାହିଁକିନା ପରିସ୍ଥିତି ସଙ୍ଗୀନ। 2-2.5 ବର୍ଷ ଯଦି ଆପଣ ପୁରା ସମର୍ପିତ ଭାବରେ ଲୋକଙ୍କୁ ଦେଖି କିଛି କରନ୍ତି, ବର୍ତ୍ତି ଯାଇପାରନ୍ତି, ଆପଣ ବର୍ତ୍ତି ବି ପାରିବେ ନାହିଁ।
आईसीयू रु आहुरी खतरनाक सिचुएशन रे आपण अछंती वेंटिलेटर तो एमती भी अछंती काहे कि मैं कथा कहूची आपण यू कैन सी द ऑनेस्ट इन माय आईज काहे कि कथा कहूची लोक मान भीतर आ किछि नाही आपण ऊपर आस्था आपण व्यवहार चालीचलन काम अभिज्ञतार अभाव हो बा आपण मान से क्षमता दिया जाऊ नाही जे भली भाव रे आमे देखुचु कहा पाखरे 2-3 टी मंत्रिमंडल रही कहा पाखरे नाही योग्य होय कि से रही अयोग्य का हाथ रे अच्छी से माने किछि करि पारु नांती कठपुतली भली जदि शासन करा जाए बा जो माने अछंती सरल निरीह तांकु जदि किछि करिबाकू सुजोग न दिया जाए ताहले परिणति भयानक होई सारलाणी आ शेष रे गुटी कथा कहबी शीर्ष नेतृत्व को जो माने केंद्र रे अछंती आपण जानि थांतु इतिकी जे लोक माने मुह फेरेबा आरंभ कलेनी वर्तमान आपन को जदि के बंचई पारिबे प्रभु श्रीराम को रामत्व जे गादी देखु नथिले से रामत्व देखुथिले तेणु से तांकर चलिले तांकर नीति आदर्श को धरी आ सेते बेले केही ना केही भरत मिली जांती जो माने समर्पित होई कि शासन करंती आपनकर जदि प्रकृत रे सेही बली समर्पित भाव रखी किछि आउ जो 2-2.5 वर्ष अछि करंती ताले किछि जो 1% जो आशा अछि सेटा भी ओडिसा भली परिवर्तन पुणी होई पारे बा आपण कहि पारंती जे लोक मानकर मन परिवर्तन होई पारे जे भली भाव रे एठी सरकार गड़ेई देले हुए तो सेही भली भाव रे सरकार बंचेई दे पारंती नचेत मते काहे लागु नाही जे आउ किछि आपण हाथ रे अछि बोली काहे कि ना जन स्वराज रो जो विजय आ जो व्यक्ति विजय हासिल कले तांकर जो रहिछि अनुशीलन तांकर जो अभिज्ञता आपण मानकर भी चाणक्य से होइचंती भावंतु आगो को कोन हबो आ सेथिरु शिखी अन्य मान मध्य को भली भाव रे आगो को बढ़िबे ता सहित सबुठ बड़ कथा ये गोटे संक्रमण थरे जदि पॉजिटिव एनर्जी लोक मानक भितरे जो विश्वास आसी जाए हाँ परिवर्तन संभव ताहाले सेठी से भलो खराब आउ किछि रहे नाही परिवर्तन हब ही हब तेणु आपण मानकू शेष रे मोर गोटे अनुरोध कहीं मु जो कथा आरंभ रू कही बारंबार सरकार परिवर्तन कले जे आमर भाग्य बदली जीव सेटा नुहे तेणु व्यवस्थार परिवर्तन जदि प्रकृत रे आपण करिवे ताहाले हुए तो किछिटा आशा रही वर्ती जीवे आपण ए सुनामी ए जो परिवर्तन रो कोठी ना कोठी संक्रमण आशा करी आपण माने याको बहुत बहुत सीरियसली नेबे निरपेक्ष भोटर हिसाब रे कई पद कथा कही आज हुए तो आपण ताको एडे दी जाई पारंती दिन आसीबो अनुताप करिवे ए भिडियोटी जदि पुणी आपण नजर को आसे आपण कहिबे ठीक कथा ए जणे निरपेक्ष भोटर कहिथिले आउ जेतेबेले कहिथिले कोनसी राजनीतिक उद्देश्य रखी कहि नथिले बरं गोटिए भलो उद्देश्य रखी कहिथिले काहे कि ना राजनीति रे बारंबार सत्ता खाली बदलैले लोकंकर मंगल हेब नाही बरं सत्तारे जे अछि बाजू बा सत्तारे जो माने अछंती तांकर मन जदि परिवर्तन होई गला जदि से माने सठिक मार्ग रे चलिले ताले व्यवस्था सहित आम भाग्य मध्य बदली जीवो से आशा रखी कथा कहिछि आपण माने सुनिले आपणकर भलो आमर भलो आपण न सुनिले आपणकर तो कोन हबो आपण निजे जानि छंती किंतु परिवर्तन निश्चय हबो रहुची नमस्कार जय जगन्नाथ।